ନାଇଁ ନାଇଁ ଆମର ସେଇ ପାହାଡ଼ ଉପରେ କ'ଣ ବଳି ପକାନ୍ତି ପୁରା हाँ हाँ ପୁରା का घरे ଦିଅ ପାଖରେ ସେ मंगल ଉପରେ କ'ଣ ମା ଥିଲେ हाँ ଏଇ ଆଉ ତଳେ ଯେ ମନ୍ଦିର ଅଛି ସେଇଟା ଗୋଟେ ବହୁତ ବଡ଼ ପାହାଡ଼ ଉପରେ ମନ୍ଦିର ହେଇଛି ପୁରା ଆଉ। ନାଇଁ ନାଇଁ ସେ ଯୋଉ ଜାନି ଯାଇ ନଥିଲା କି ହଁ ଜାନି ଯାଏ ସେଠିକି ପାଣି ଗରାଟେ ନେଇକି ହଁ ହଁ ସେଠି ପୂଜା ପୂଜି କରିକି ଆସେ ହଁ ସେ ଆସିବା ଫଳରେ ଗରାଟା ଆଉ ଆଣିନି ପଳେଇ ଆସିଛି ଆଉ ଓହୋ ଏଇ ତଳୁ ଯାଇକି କହିଲା ଗରାଟା ଛାଡ଼ିକି ଆଜି ଯାଉଛି ଯିବି ଆଉ ସେ କହିଲା ଏଇ ଗରାଟା ତୁ ଆସେନି ଗରାଟା ଯେତେବେଳେ ଗଡ଼େଇବି ହୁଁ ଯୋଉଠି ରହିବ ଗୋଟେ ସ୍ଥାପନା ଏଟା ପୂଜା କରିବୁ ସେଇଠି ମୋତେ ପୂଜିବୁ ଆଉ ମାନେ ମା କହିଲେ ମଣିନାଗ ମା ନା ମଣିନାଗେଶ୍ୱରୀ ହଁ ହଁ ନାଇଁ ସେଟା ରାଜାଙ୍କ ଅମଳରେ କ'ଣ ମା ପୂଜା ପାଉଥିଲେ ସେତେବେଳେ ହଁ ସେ ଲୋକମାନେ କରୁଥିଲେ ଏଟା ବାଘ ପରେ ଆସେ ଯେ ହି ପଟୁଟାକୁ ଏଠି ନାକ କରିଥିଲେ ଯେ ଫାଇରିଂ କରି ମାନେ ମାନେ ବାଘ ଥିଲା ଆଗରୁ ମୋ ସାହି ଜାଗାରେ ହଁ ବାଘ ଥିଲା ନାଇଁ ମ ହଁ ଏଇ ଜଙ୍ଗଲରେ ବାଘ ରହୁଥିଲା ଆଗରୁ ହଁ ବାଘ ଥିଲା ଏତେ ବଡ଼ କ'ଣ ନା ଆମେ ପୁରା ଗାଈ ନେଇକି ଛାଡ଼ିବୁ ଏଇ ମୁଣ୍ଡିଆରେ ହିସ୍ ଡର ମାଡ଼ୁଥିବ ବହୁତ ଥିଲେ ବାଘ ଏ ଯେଉଁ ଖିଲାମୁଣ୍ଡା ଠାକୁରାଣୀ ତାଙ୍କ ଠାକୁରାଣୀ ନା କ'ଣ ହଁ ଠାକୁରାଣୀ ରାଜାଙ୍କର ସିଏ ସିଏ ସବୁ କଥା ସପନେଇ ଦେବ ଓ ମା ସବୁ କହିଦେଇଥିଲେ ନା ସେ ସବୁ ପୋତି ସବୁ ଜଙ୍ଗଲ ସବୁ ହେଲାଣି ଆଉ ସେ ମାହାବଳ ବାଘ ଥିଲା ପରା ଗୋଟେ ମାହାବଳ ବାଘ ଚାଇ ହଁ ତାକୁ ମାରିଦେଲେ କମ୍ ଟଙ୍କା ଦେଇନାହାନ୍ତି ମାନେ ବାଘ ସବୁ ଲୋକଙ୍କୁ ମାରି ଦେଉଥିବ ଗାଁ ଗଣ୍ଡାରେ ନା ଖାଇଦେଲେ ସବୁ ଏତେବେଳେ ଲୋକ ଏତେ ଗାଡ଼ି ମଟର ନଥିଲା ଆଉ ଲାଇଟ୍ ଫାଇଟ୍ ନଥିଲା ଅନ୍ଧାର ହେଉଥିଲା ସେତେବେଳେ ଏତେ ଆଲୋକ ଥିଲା କି ସବୁ ଅନ୍ଧାର ଥିଲା ନା ଆଉ ଏବେ ସବୁ ଆଲୋକ ଯୁଗ ହେଇଗଲା ଏତେ ବହୁତ ଲାଇଟ୍ ଜଳୁଛି ସବୁ ତାଙ୍କର ସବୁ ଯୁଗୁଡ଼ାକ ତାଙ୍କର ଆଗରୁ ଆମର ଯେଉଁ ସେପଟେ ଆଙ୍କ ଏଇ ରାଜା ଦଶପଲ୍ଲା ରାଜା ସବୁ ଯାଆନ୍ତି ସବୁ ଶଗଡ଼ ଯାଆନ୍ତି ସବୁ ହଁ ଦେଖୁଛୁ ସବୁ ଶୁଣୁଥିଲି ମୁଁ ଆମେ ଏଟା ଯେଉଁ ଉଠଉ ଦେଖିଲାନୁ ରଣପୁର ଜଗନ୍ନାଥ ମନ୍ଦିର ଦେଖିଲେ ବଢ଼ିଆ ହେଇଛି ପ୍ରଭୁ ଜଗନ୍ନାଥ ଏଇଟା ମଣିନାଗ ପାହାଡ଼ ମଣିନାଗ ପାହାଡ଼ ଏଇଟା ହେଲା ଆମର ରଣପୁର ଜଗନ୍ନାଥ ଯେଉଁ ମନ୍ଦିର ଏ ରାଜବାଟୀ ଲାଗି ସବୁ ମିଶା ପାଖାପାଖି ଆଉ ରାଜବାଟୀ ପ୍ରଭୁଙ୍କ ମନ୍ଦିର ଗହଳି ଫଳି କିଛି ନା ଖାଲି ଏ ଯେଉଁ ଆଇଥିଲା ବ୍ରିଟିଶ ସାହିବ ହଁ ନାଇଁ ବ୍ରିଟିଶ ସାହେବକୁ ମାରିଦେଲେ ଏଇଠି ନା ଏଇଠି ସେ ଘଟା ହିପଟ ଅଛି ଇଆଡ଼େ ଗୋଟେ ବାଟ ଅଛି ଓହୋ ଏଇ ଏଇ ବାହାରେ ମାରିଦେଲେ ଗୋଟେ ତାକୁ ନା ଏଇ ଯେଉଁ ସିଆଡ଼ୁ ଲୋକ ସେ ଆଇଥିଲା ରାଜାଙ୍କୁ ତ କିଡନାପ ମାନେ ନେବ ବୋଲି ଯାଇଥିଲା ହାରି ଇଆଡ଼ୁ ରଜାହାର ଭିତରକୁ ଆସିନି ନା ସେ ଇଆଡ଼ୁ ଭିତରେ ଯାଇ ପଳେଇଛି ଇଆଡ଼ୁ ଲୋକ ହେଇଥିଲି ବାଡ଼େଇବାକୁ ଓହୋ ତା ବାଡ଼ିକି ମାରିଦେଲେ ସେଇ ଭିତରେ ଯେଉଁ ପଶିଗଲା ସେଇ ଭିତରେ ମାରିଦେଲେ ଏଇ ଘରଟା ଦେଖିଲି ହଁ ନାଇଁ ଇଂରେଜ ମାନେ ତ ଶାସନ କରୁଥିଲେ ନା ସବୁ ଲୋକଙ୍କୁ ଡରେଇ ରଖିଥିଲେ ସବୁ ଇଆଡ଼େ କରିନାହାନ୍ତି ଶାସନ ଇଆଡ଼େ ଆସିନାହାନ୍ତି ନାଇଁ ନୟାଗଡ଼ ଶାସନ ହେଇନି ନୟାଗଡ଼ ହେଇଥିବ ଇଆଡ଼େ ହେଇନି ଓ ରଣପୁର ହେଇନି ନା ଖଣ୍ଡପଡ଼ା ହେଇଥିଲା ଖଣ୍ଡପଡ଼ା ଖଣ୍ଡପଡ଼ା ଅଛି ହଁ କାହିଁକିନା ଖଣ୍ଡପଡ଼ା ସେପଟ ହେଉଥିଲା ନା ଶୁଣିଛି ଖଣ୍ଡପଡ଼ା ଏଇ ଭିତରକୁ ଆସିନାହାନ୍ତି ଏ ସେ କେତେ ଫୋର୍ସ ଧରିକି ଆଇଥିଲା ସବୁ ଯେ ଯୁଆଡ଼େ ଏଠୁ ପଳେଇଲେ ଗୋଟେ ଲୋକ ରଣପୁର ନଥିଲେ ହଁ ଏ ରହିଲା ମାସେ 15 ଦିନ ଯାକେ ଗୋଟେ ଲୋକ ଦେଖିଲେନି ଲୋକ ଯାଇକି ବାହାରେ ଜନ୍ମ କରି ଗହରେ ମାଇକି